କେଉଁଠି ମହିଳାମାନେ ସମ୍ମାନ ପାଇଛନ୍ତି, ଶିକ୍ଷିତା ହୋଇଛନ୍ତି, ଯେଉଁଠି ମହିଳାମାନେ ଆଗେଇଛନ୍ତି, ସେଇଠି ସେଇ ସମାଜ, ସେଇ ରାଜ୍ୟ, ସେ ଦେଶ ଉନ୍ନତି କରିଛି। କିଛିଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କହିଥିଲେ, ମହିଳା ସଶକ୍ତିକରଣ ହେଉଛି ଦେଶର ସଶକ୍ତିକରଣ। ତାଙ୍କ ଚିନ୍ତାଧାରା ସହିତ ମୁଁ ବି ସହମତ ଅଟେ। କେବଳ ଘର ଚଳେଇବାରେ ନୁହଁ, ସମାଜ, ରାଜ୍ୟ ଆଉ ଦେଶକୁ ଆଗେଇ ନେବାରେ ମହିଳାମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି, ଦକ୍ଷତା ଅଛି। ପଞ୍ଚାୟତିରାଜ ସଂସ୍ଥାରେ ପ୍ରତିନିଧିତ୍ୱ କ୍ଷେତ୍ରରେ ମହିଳାମାନଙ୍କ ପାଇଁ 50% ରିଜର୍ଭେସନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରତ୍ୟେକ ମହିଳା ଶିକ୍ଷିତା ହୁଅନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ ଉନ୍ନତି କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।